जय जगन्नाथ स्वागत कर तुम गोटे नुआ ब्लॉग को आज आम गोरखनाथ आपने गोरखनाथ के जहाँ सब हम आपण मुझे फुल डिटेल्स देखिए आज सब रेडी फेडी करते ये भाई अच्छी रेडी है रेडी ये भाई रेडी है ये रेडी हवा नहीं रेडी होनी जल्दी जीवनी कुकुर खाई एटा हम बारी पटो कुकुर एटी ना एटी जे कुकुरडा कुकुर तबे आम गोरखनाथ जीव आज रेडी वीडियो अधा वीडियो बने हम कौन कर ना कौन कर रेडी हो मेकअप पेपर लगी पाउडर पापस कि भूतुनी भाया देखा रेडी हो मैंने मेकअप करके देखा फास्ट भूत भाया पाउडर लगे दे पाउंस तापर लगे ना भाई रेडी है बाबा जाती बाहर को आ बाबा आस मुझे भिडियो बन पानी मुझे भिडियो बन दूसरी बाटर गला आप फुल भिडियो देखा देखी करी ट्रेन में आने गोरखनाथ सब आड़े भिडियो सब देखी ये फटाटी आउ कौन देखी यहाँ मोर सार्ट पैंट कलेक्शन अच्छी आईटा मोर साइकल ये साइकल तो बेकार है कम कर यहाँ आम झुआर मेकअप बॉक्स खाइला मुझे देखिए मुझे देखिए आज आम भिडियो बने आप फुल वाच कर भिडियो देखते बंद करदे भूतुणी भाया देखा गोटे मैंने ये पहुँच जाइए सेकंड स्टेशन टिकना पहुँच जाइए स्टेशन टिकना पहुँच जाइए करते स्टेशन टिक कोयला स्टेशन कर जो ट्रेन थे आम ये पहुँच जाइए आम ये दी जन भाई मोर ना फटो ये देख स्टेशन सकाल मौसम देखा वीडियो मत भी सपोर्ट भी करना फैमिली कर भाई आप सपोर्ट करेंगे ना भाई मोर सपोर्ट करेंगे आम ट्रेन भी पहुँच जाइए फास्ट टाइम आसिक जन देवे बाहर ट्रेन देखा भाई ठीक ब्लॉग ठिया आम ब्लॉग बनाऊ मुझे 3-4 ब्लॉग भी अपलोड कर सपोर्ट किसी दौना भाई आप सपोर्ट देवे भाई भल लगे भाई गोटे गोटे सब्सक्राइब करदे आ ट्रेन फ्रेन हेडिना अच्छे फास्ट टाइम आसे जान हाँ फास्ट टाइम आसिले जी गोड़े बैठे चलिए आम जासी आम घर लोग आसने जाते आसवे अधे बैक 10 जन बस पारे से जो आम गोटे गोटे आसू गोटे चाह दुकान अच्छी देखो ये चाह दुकान अच्छी कैमेरा हटुची मोर
ଆସୁନ ତ ଆପଣମାନଙ୍କୁ ମୁଁ ଫ୍ୟାମିଲି ସହିତ ପୁଣି ଭିଡ଼ିଓ ବନେଇକି ଦେଖିବି। ମୁଁ ଗୋଟେ ଟ୍ରଫି ରଖି ଭିଡ଼ିଓ ବନଉଛି। ଏଇଟା ଆମର ଫାଷ୍ଟ ମୋର କେତେ ବ୍ଲଗ୍ ବସିଦେଲିଣି ଏବେ। ଏଇଟା ଆମର ଆଉ ଗୋଟେ ବ୍ଲଗ୍। ଏଇଟା ଆମେ ଗୋରଖନାଥ ଯାଉଛୁ ସେଇ ଯୋଉ ଗୋଟେ ବ୍ଲଗ୍ ଗୋଟେ ଅଛି ବାବା। ଆଉ ସେଇଠିକିନା ଆଉ କ'ଣ ଦେଖିବି ଆପଣଙ୍କୁ ନା ସେଇ ଇଣ୍ଡିଆନ ବୋଉ ଭାଇ ଆଉ ଫ୍ୟାମିଲି ଏବେ ଏକାଠି ଅଛନ୍ତି। ବରା ଅଣ୍ଡା ଖାଇବୁ। ହଁ ଯିବ ସେଇଟା ବାକି କଟକ ଗୁଣପୁର ଯିବ। ଆମେ ପଲାସକୁ କଟକ ବସିଛି। ଏବେ ଭାଗ୍ୟ କଟକ ବୁଝିଲା ପ୍ଲାଟଫର୍ମ ଭଲ ବୁଝ ଗାଡି କଥା ବୁଝ ବୁଝି ମୁଁ କି ଖାଇବି ତାଙ୍କ ପଇସା ଦେଇଛି ଜଲ୍ଦି ଦିଅ ମତେ ମୋବାଇଲଟା ଦିଅ କଲ୍ କରୁ। ମୋବାଇଲ କାହିଁ ମୋବାଇଲ ଆରେ ଭିଡ଼ିଓ ବରା ଅଣ୍ଡା ବରା ଖାଇ ବରାଟା ଦେଇଦେ ଆଉ ବୁଝିଦେଲେ ଭଲ। ଡାଇରେକ୍ଟ ବୁଝିଦବ ଟିକେଟ କରା ବୁଝିଦବ କୋଉ ଆଡେ କୋଉଠି ଯାଉଛି ଖାଇବୁନି କେମିତି ଆମେ ଏବେ ପହଞ୍ଚିଛୁ ଦେଖନ୍ତୁ ସାଙ୍ଗମାନେ। ଆମେ ଗୋରଖନାଥ ଏବେ ଷ୍ଟେସନ ଟିକିନା ପହଞ୍ଚିଛୁ। ଦେଖିବା ଆମ ହେଲେ ଦେଖନ୍ତି ଏଇଠି ଟ୍ରେନ୍ ଏବେ ଏଇଠିକିନା ଛାଡ଼ିଗଲା। ଏଇଠି ଭାଇ ଆମକୁ ଏବେ ଛାଡ଼ି ଦେଇଛନ୍ତି। ଏବେ ଅଟୋରେ ବସିକି ଆମେ ଯିବୁ। ଆଉ ଏଇଠିକିନା ବାଇକ୍ ଫାଇକ୍ ଥୁଆ ହେଇଛି ଦେଖିପାରୁଥିବେ। ଏଇଠି ବାଇକ୍ ଫାଇକ୍ ସବୁ ଥୁଆ ହେଇଛି। ଆଉ ଏଠି ଅଟୋ ଆମେ ଏଇଠି ଅଟୋ ଭଡ଼ା କରିକି ଯିବୁ। ଟିକେ ଛାଡ଼ୁନି। ଏବେ ଆପଣ ଗୋରଖନାଥ ଭିଡ଼ିଓଟା ଦେଖିବି। ଆମେ ଗୋରଖନାଥ ରଖିବି। ଆମେ ଖାଲି ଛାଡ଼ି ଦେଇକି ଆସିବେ। ଛାଡ଼ିଦେଲେ 130 ଟଙ୍କା। ଆଉ କ'ଣ ତମ ଭୁଲ ପାଇ ଜଣେ 20 ଟଙ୍କା ନେଉଥିଲେ ପାସେଞ୍ଜର ଜଣେ ଆଉ 120 ଟଙ୍କା ଦଉ ଛାଡ଼ି ଦେଇଛି ହେଲା। 130 ଟଙ୍କା ନେବେ ଦଉ। ଆମେ ଏଇ ଗୋରଖନାଥ ଟ୍ରେନ୍ ଟିକେ ଅଟୋ ଭଡ଼ା କରିବାକୁ ପଡ଼ିଛି। ଅଟୋ ଭଡ଼ା କରିକି ଯିବୁ ଏଠି ଗୋରଖନାଥ। ରହିବ ଟିକେ ଆମେ ମତା କରିକି ଭାଇନା ପାଖକୁ ଯିବୁ। ଭାଇନା ପାଖକୁ ଆସିଲେ এই গাড়ি স্টার্ট হয়ে গেছি। সব বাহার বেলানে আমি ଏବେ ଯିବୁ। କେତେ କିଲୋମିଟର? ମଗଟା ଖାଇପାରିବି ଖାଇପାରିନି ରହିବି କଣ ଗାଡି କରୁଛନ୍ତି ମଣିଷ ଅଛନ୍ତି ଗାଡି ବସି କଣ ଆପଣ ମନ୍ଦିର ସବୁ ଖାଇଲା କି ଚ୍ୟାନେଲ ଦେଖିବା ସେତେବେଳେ ସବୁ ଜିନିଷ ବଢି ଚାଲିଛି କଣ କରିବା ଜିନିଷ ଟା ହବ ଆମେ ଟ୍ରେନ ଓହ୍ଲେଇକି ଆସିଲାଣି ସବୁବେଳେ ସେଇଟା ଭିडिଓ କରି ସବୁ ତ ଟୋଟାଲ ବୁଲି ଗଏ ମନ୍ଦିର ଅଟୋ ବି ଅଟୋ ଯାଉନି Era de fans over the phone. Okay. Après এইটা চিপকে দাও এইটা চিপতে দিলে লজিক দিব 4 গলে
ଭୋକ ତାର ବୁଆ ଘର ତିଆରି ହଉଛି। ଏ ସାଙ୍ଗମାନେ ଦେଖନ୍ତୁ ଆମେ ପହଞ୍ଚିଯାଇଛୁ। ଏଇଟା ହେଲା ସେଇ ମନ୍ଦିର, ଗୋରଖନାଥ ମନ୍ଦିର। ଯିଏ ଆସିଥିବେ ଜାଣିଥିବେ ଗୋରଖନାଥ ମନ୍ଦିର କେମିତିଆ। ସେ ମନ୍ଦିର ଚାଲିଛି ଦେଖିକି ଆସିବା। ଯା ଆରେ ମନ୍ଦିର ଗୁଡା ଦେଖନ୍ତୁ ଏଇଠି ନା ସେ ମନ୍ଦିର। ଆମେ ପହଞ୍ଚିଯାଇଛୁ ମନ୍ଦିର ଭିତରେ। ଏଠି ସେଇ ମନ୍ଦିର ଏଇଟା ହେଲା। ଆଗକୁ ଆଗରେ ଦେଖିବୁ ଆମ ଝିଅ ଆଜି ଦେଖିବ ମନ୍ଦିର ସବୁ। ଏଇଟା ଏବେ ଆମେ ଆଗ ଗୋଡ଼ ଧୋଇବୁ। ଗୋଡ଼ ଧୋଇ ସାରିଲା ପରେ ଯାଇକି ଫେରିବୁ। ବହୁତ ଲୋକ ବି ଆସିଛନ୍ତି ଏଠିକି। ଆଗ ଏଠି ଗୋଡ଼ ଧୁଆ ହଉଛି। ସେଇଠୁ ପାଣି ଆସିଲାନି ଆମେ ଏଠି ଗୋଡ଼ ଧୋଇ ଧୋଇକି ଯିବୁ ଏବେ ମନ୍ଦିର ଭିତରକୁ। ଲୋକ ସବୁ ଆସିଛନ୍ତି କେତେ ଏଇଠିକି ଧୋଉଛି। ସେ ଥାଉ, ଆପଣଙ୍କୁ ମୁଁ ମନ୍ଦିର ମନ୍ଦିର ସବୁ ଦେଖିବି। ସବୁ ଏଇ ବରଗଛରେ ସବୁ ବନ୍ଧା ବନ୍ଧି ହେଇଛି କି ନା ମାଙ୍କଡ ସେ ଚଳିବ। କୋଉଠି ଯା ଖାଇବ। ଆମେ ଯାଉଛୁ ଭୋଗ କିଣିବାକୁ। ସେ ଭୋଗ କିଣା କିଣି କରିକି ସେଇଠି ଆମେ ଖାଇବୁ। ଦି ଜଣଙ୍କୁ ଦିଆ ଭୋଗ। ଭୋଗ କିଣା ଯାଉଛୁ। ଦେଖ ଦେଇଠି ନା ବାବା ଯାଉଛନ୍ତି ଭୋଗ କିଣିବାକୁ। ଏଇଟା ମନ୍ଦିର ଭିତରେ ସବୁ ଦୋକାନ ଦିଆଯାଇଛି। ଆଉ ଏଠି ଭୋଗ ସାମଗ୍ରୀ ବିକା ହଉଛି। ନଡ଼ିଆ ହେଲା ଆଉ ସବୁ ଛାଲି ବନା ବନ୍ଧା ହେଇଛି। ମୁଣ୍ଡିଟା କରିବୁ। କେତେ ଲୋକ ବି ଆସିଛନ୍ତି ଏଠିକି ଦେଖିପାରୁଥିବେ। ଆମେ ଏଇଠି ନା ଭାଇ ଗୋଟେ ଗୋଟେ ସାବସ୍କ୍ରାଇବ୍ ଲାଇକ୍ ଦେଖନ୍ତୁ ଆମେ ଏଇଠି ନା ବୁଲିଆ ବୁଲି କରିକି ଆପଣଙ୍କୁ ପୁରା ମନ୍ଦିର ମନ୍ଦିର ସବୁ ଦେଖିକି ଏଇଠି ନା ଭୋଜି ହଉଛି। ଏଇଠି ଦେଖନ୍ତୁ କଣ କୁଆଡେ ଫଟୋ ଫଟୋ ଚିନ୍ତ୍ର ଫିନ୍ତ୍ର ବିକା ହଉଛି। କାହିଁ ଲାଗୁଛି ଏଥିରେ ଆପଣ ମନ୍ଦିର ଭିତରେ ନେଇକି ଯାଉଛି। ଦେଖନ୍ତୁ ଫାଇନାଲ ଏବେ ମନ୍ଦିର ଭିତରେ ଆପଣଙ୍କୁ ଦେଖିବି। ଗୋଟେ ମାଙ୍କଡ ଫାଇନାଲ ଏଇଟା ହେଲା ମନ୍ଦିର ଭିତରେ। ସାଙ୍ଗ ଉଠେଇବା ଏଠି ସବୁ ଲୋକ ଫୋକ ବି ସବୁ ଅଛନ୍ତି। ଦେଖିପାରୁଥିବେ ମୁଣ୍ଡିଆ ମାରୁଛନ୍ତି ଭକ୍ତ ଭକ୍ତ କେତେକ। ଭାଇ ବହୁତ ଲୋକ ଆସିଛନ୍ତି ଏଇଥରକ।
ଆମକୁ ବହୁତ ବହୁତ ଲୋକ ଆସିଛନ୍ତି। ଏବେ ଆମେ ପହଡ଼ ବି ବଢ଼ିଗଲାଣି, ଦେଖ ଠିକ୍ ପହଡ଼ ବଢ଼ିଗଲା, ଠିକ୍ ଟାଇମ୍ରେ ପହଡ଼ ବଢ଼ିଯାଇଛି। ଘଣ୍ଟ ଦେଇଛି, ଏଇଟା ଆପଣ ମନ୍ଦିର ଦେଖେଇ ଦେଇଛି। ଏଇଟା ହେଲା ଫାଇନାଲ ଲୁକ୍ ମନ୍ଦିରର। ତ ମିଳିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଶ୍ରୀ। ଭାଇ ଏବେ ଆଗରେ ଯାଉଛି ଦେଖିପାରୁଥିବେ। ଆମେ ଏଇଠି ଏଇଟା ପଛଡ଼ ମନ୍ଦିରରେ ଭୋଜି ହয়ে ବସିଛନ୍ତି। ଆପଣ ପାଣି ପାଣି ଟିକେ ପାଣି ଟିକେ ଆମେ ଯିବୁ। ଭାଇ ବହୁତ ଲୋକ ଆସିଛନ୍ତି ଏଠିକି ନା ଦେଖିପାରୁଥିବେ। ଆପଣଙ୍କ ପବ୍ଲିକ ଯେହେତୁ ଭିଡ଼ିଓ ବନଉଛି, ଆପଣ ଗୋଟେ ଗୋଟେ ଲାଇକ୍ କରିଦେବେ। ମୋ ଭାଇ କାନାଡ଼ା ତ ସବୁ ଶୁଗାଉନି, ସେମାନେ ଗୋଡ଼ ହାତ ଧରି ଆମେ ଏଇ ଯେଉଁ ଗୋଡ଼ ହାତ ଧରି ପାଣି ଏଇଟା ଏଇଟା ଗେଟ୍ ବାହାର ପଟ ଭିତର ପଟ ସେଇଟା। ଭାଇ ଏଇଠି ବହୁତ ଲୋକ ଯାଇଛନ୍ତି। ଏଠି ଚପଲ ବଲ ଥୁଆ ହେଉଛି। ଏଇଟା ହେଲା ଗୋରଖନାଥଙ୍କ ମନ୍ଦିର। ଦେଖି ଦେଉଛି ଆପଣ ବୁଲି ବୁଲି ସବୁଆଡ଼େ। ବହୁତ ବହୁତ ଲୋକ ଆସିଛନ୍ତି। ତାହେଲେ ଏ ଭିତରକୁ ଆମେ ଭୋଜି ଖାଉଛନ୍ତି କ'ଣ? ଆମେ ଯାଉଛୁ ଏବେ ମନ୍ଦିର ଭିତରକୁ। ଭାଇର ମୋର ଏବେ ସାଙ୍ଗ ହେଇଯାଇଛି। ଏବେ ଆମେ ଯିବୁ କୁଆଡ଼େ ବୁଲାବୁଲି କରିକି ଦେଖିବୁ। ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଆପଣ ଦେଖନ୍ତୁ ଭିଡ଼ିଓ ସବୁ। ଆଉ ଭିଡ଼ିଓକୁ ଲାଇକ୍ ଆଇ ସବସ୍କ୍ରାଇବ୍ କରିଦେବେ। ହଁ ଏଇଠି ସପୋର୍ଟ ବୋଲି କେହି ନାହାନ୍ତି ଭାଇ, ମତେ ସପୋର୍ଟ ବି କରୁନାହାନ୍ତି ଭାଇ। ଲୋକ ଦେଖିକି କ'ଣ ଭାବୁଛି ଜାଣି ମୁଁ ଜାଣିନି ଭଲରେ। ଦେଖନ୍ତୁ ଏଇଠି ଏଇଟା ମନ୍ଦିର ଭିତରେ ତ ଆପଣଙ୍କୁ ଦେଖେଇଥିଲି ଫାଇନାଲ ଲୁକ୍। ଏଇଟା ହେଲା ମନ୍ଦିର ବା ଏଇଟା ମନ୍ଦିର ଗେଟ୍। ତୁ ଯା ବେ କ'ଣ ୟୁଟ୍ୟୁବ? ହଁ ୟୁଟ୍ୟୁବ ହଁ। ଏଇଠି ନା ସବୁ ଛାଲୁନା ଛାଲୁନା ସବୁ ବନ୍ଧା ହେଇଛି ଏଇଠି ନା ଦେଖିପାରୁଥିବେ। ଫଟୋ ଉଠିଆ ହଉଛି ଫଟୋ ଉଠିଆ ହଉଛି ନା ମନ୍ଦିର ଭିତରେ। ଏଇଟା ତ ପହଡ଼ା ଉଠିଗଲା ଆପଣ ଦେଖିପାରୁଥିବେ। ନାଇଁ ନାଇଁ ସେମିତି ଭିଡ଼ିଓ ସେମିତି ଭିଡ଼ିଓ ବନେଇଛି। ଲୋକାଲ ସବୁ ଏଠିକି ଆସିଛନ୍ତି। ଆଉ ଅଧା ମୁଣ୍ଡିଆ ମାରୁଛନ୍ତି ଏଇଠି। ବାବା ମୁଣ୍ଡିଆ ମାରୁଛନ୍ତି। ତ ଦେଖିଲି ନା ଆମର ଏଇଠି ନା ଭିଡ଼ିଓ ହେଇଗଲା। ଆଉ ଏଇଠି ନା ଆମେ ଭିଡ଼ିଓ ସବୁ କରୁଛି। ଇଏ ହେଲା ଆମ ଝିଅ ମେଞ୍ଚେ ହବ ଚନ୍ଦନ ବୋଲି ଦେଇଛି। ଘଣ୍ଟି ବାଡ଼େଇକି ମୁଣ୍ଡିଆ ମରା ହେଲା। ପହଡ଼ା ତ ପଡ଼ିଯାଇଛି। ଆମେ ଭିଡ଼ିଓ ସେ ଭିତରକୁ ଦେଖେଇ ପାରିବୁନି ଯେ ବାଧ୍ୟରେ କ'ଣ ଯିବୁ ନା ଭିତରକୁ ଦେଖେଇବୁ। ଆପଣ ହବ ଯଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠିକିନା ସବୁ ଭାଇ ଦେଖୁଥିବେ କେତେ ଛାଲୁ ନା ଏଇଠି ଦେଖୁଛୁ। ହଁ ସେ ଡୋରି ଏଇଠିକିନା କ'ଣ ବାନ୍ଧୁଛନ୍ତି ମନସ୍କାମନା ପୂରଣ ହେବ ବୋଲି। କ'ଣ ଏଠି ନା କ'ଣ ଆସୁନି ଯାଉ ଗୋଟେ କୁଆଡ଼େ
ସେଉ ଖାଉଛି ଏଠି ଏ ଛାଡ଼ି ଯା କେବେ ବାହାରକୁ ଆଉ ଗୋଟେ ଦେଖା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖା ଦେଇ କରୁଛି ଦେଖନ୍ତୁ ଏଇଠିକିନା ସବୁ ନାମା ସବୁ ହେଇଛି ଏଇଠିକିନା ଆଉ ଏଇଠିକିନା ସମୁଦ୍ର ଦହନ ହେଇଥିଲା ମନ୍ଥନ ହେଇଥିଲା ଇଆଡ଼ା କେତେ ଛାଡ଼ିଛ ସିଆଡ଼େ ସବୁ ଦେଖା ଦେଇ କରୁଛି ଆପଣ ରୁହନ୍ତୁ ଗୋଟେ ମିନିଟ୍ ଏତେ କାଉଳିଆ ହେଲେ ହବନି ଗୋଡ଼ ଧୋଇକି ଡେଁ ସବୁଆଡ଼େ ଅଛି ଜାଗା ସେଇଠି ନା ଆଉ ଗୋଟେ ତଳ ଅଛି ଏଇଠି ନା ପାଣି ଫାଣି ସବୁ ଏଇଟା ପୋଖରୀଟା ଗୁରୁନାଥଙ୍କ ପୋଖରୀ ଆଉ ନଡ଼ିଆ ସବୁ ଅଛି ବସ ଏଇଠି ବସିଆ ଏଇନା ବସିକି ବ୍ଲଗ ବନେଇ ହବ ଆମର ଏ ବ୍ଲଗ ସରିଯାଇଛି ଆଉ ବୋଧେ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ କରିଦେବେ ଜୟ ହିନ୍ଦ ରହୁଛି ଜୟ ଜଗନ୍ନାଥ